ପାଣି ପାଇଁ ଡହଳ ବିକଳ ପଶୁପକ୍ଷୀ କେମିତି ବଞ୍ଚିବେ ବୁଲା ଜୀବଜନ୍ତୁ, ଏଥିପ୍ରତି କେତେ ଧ୍ୟାନ ଦେଉଛି ବିଏମ୍ସି? ତାତିରେ ସାଧାରଣ ଲୋକଙ୍କ ଅବସ୍ଥା ଶୋଚନୀୟ, ଦିନସାରା ଆଉଟୁ ପାଉଟୁ। ତାଠାରୁ ଆହୁରି ସାଙ୍ଘାତିକ ଅବସ୍ଥା ପଶୁପକ୍ଷୀଙ୍କର, ନା ଛାଇ ଅଛି ନା ଜଳଛତ୍ର, ଜଳ ଟିକିଏ ପାଇଁ ଦିନସାରା ଦରାଣ୍ଡି ହେଉଛନ୍ତି। ରାଜଧାନୀରେ ବୁର୍ଲା ପଶୁପକ୍ଷୀମାନଙ୍କ ପାଇଁ ଜଳଛତ୍ର ନ ଖୋଲିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ପ୍ରବଳ ଖରା ଯୋଗୁଁ ସହରରେ ପାଣି ସଙ୍କଟ ଦେଖାଦେଇଛି। ଯାହା କିଛି ପ୍ରାକୃତିକ ନାଳ ଥିଲା ତାହା ବି ଶୁଖିଗଲାଣି। ଏପରି ପରିସ୍ଥିତିରେ ସହରରେ ବୁଲୁଥିବା ବୁର୍ଲା କୁକୁର ଏବଂ ଗାଈଗୋରୁମାନେ ପାଣି ପିଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଭଳି ଭାବରେ ଭୁବନେଶ୍ୱର ଟେମ୍ପରେଚର୍ ବଢ଼ି ବଢ଼ି ଚାଲିଛି, ତେଣୁ ଏଠି ପିଇବା ପାଣି ସମସ୍ତଙ୍କ ପାଇଁ ଦରକାର। ସେ ମଣିଷ ହୁଅନ୍ତୁ ବା ଜୀବଜନ୍ତୁ ହୁଅନ୍ତୁ, ସମସ୍ତଙ୍କ ପାଇଁ ଶୁଦ୍ଧ ବିଶୁଦ୍ଧ ଯେଉଁ ପାନୀୟ ଜଳ ଦରକାର, ସେଥିପାଇଁ ଭୁବନେଶ୍ୱର ମ୍ୟୁନିସିପାଲ୍ କର୍ପୋରେସନ୍ ପକ୍ଷରୁ ସ୍ୱତନ୍ତ୍ର ଭାବରେ 103 ଜାଗାରେ ଜଳଛତ୍ର ଖୋଲାଯାଇଛି, ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ଖୋଲାଯାଇଛି, ଏବଂ ବିଭିନ୍ନ କର୍ପୋରେଟ୍ ହାଉସେସ୍ ରହିଛି ସେମାନଙ୍କ ସହାୟତାରେ, ଏବଂ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଯେଉଁଗୁଡ଼ିକ ରହିଛି, ବିଭିନ୍ନ ଧର୍ମାନୁଷ୍ଠାନ ଯେଉଁଗୁଡ଼ିକ ରହିଛି, ସେମାନଙ୍କ ସହାୟତାରେ ମଧ୍ୟ ବିଭିନ୍ନ ଜାଗାରେ ଖୋଲାଯାଇଛି ଜଳଛତ୍ର। ଏସ୍ଆର୍ସିଙ୍କ ଗାଇଡ୍ଲାଇନ୍ ବା ଏସ୍ଓପି ଅନୁସାରେ ଖରାଦିନେ ସହର ଭିତରେ ରହୁଥିବା ପଶୁପକ୍ଷୀଙ୍କ ପାଇଁ ଜଳଛତ୍ର ଖୋଲିବ। ପ୍ରତି ଛକରେ ବୁଲା ପଶୁପକ୍ଷୀଙ୍କ ପାଇଁ ଜଳଛତ୍ର ରହିବ। ପ୍ରତିଦିନ ବିଏମ୍ସି ପକ୍ଷରୁ ଏଥିରେ ପାଣି ରଖାଯିବ। ଏହାଦ୍ୱାରା ବାହାରେ ବୁଲୁଥିବା ପଶୁପକ୍ଷୀ ଉପକୃତ ହେବେ। ହେଲେ ଏପ୍ରିଲ ମାସ ଶେଷ ସୁଦ୍ଧା ଜଳଛତ୍ର ଖୋଲାଯାଇନି, ଫଳରେ ପାଣି ପିଇବା ପାଇଁ ବୁର୍ଲା ପଶୁପକ୍ଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଆନିମଲ୍ ୱେଲ୍ଫେୟାର୍ ଟ୍ରଷ୍ଟ ମୁଖ୍ୟ କହିଛନ୍ତି ଯେ ସାଧାରଣ ଲୋକେ ନିଜ ନିଜ ଘରେ ହେଉ ବା ବାହାରେ ବୁର୍ଲା ଗାଈଗୋରୁଙ୍କ ଠାରୁ ପଶୁପକ୍ଷୀଙ୍କ ପାଇଁ ପାଣିକୁଣ୍ଡ କରନ୍ତୁ। ଆମ ଟ୍ରଷ୍ଟ ତରଫରୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଓଡ଼ିଶାର ସମସ୍ତ ନାଗରିକମାନଙ୍କୁ, ଯେଉଁ ପ୍ରକାରର ଗରମ ଏବେ ପଡ଼ିଛି ଓଡ଼ିଶାରେ, ଆମେ ଯଦି ଘର ଭିତରେ ସେଇ ଜିନିଷକୁ ସହିପାରୁନାହାନ୍ତି, ଆପଣମାନେ ଭାବନ୍ତୁ କି ବାହାରେ ଯେଉଁ ଆନିମଲ୍ସ ମାନେ ରହୁଛନ୍ତି, ଯେଉଁ ଷ୍ଟ୍ରେ ଆନିମଲ୍ସ ମାନେ ରହୁଛନ୍ତି, ସେମାନେ କେଉଁ ପ୍ରକାରର ଯନ୍ତ୍ରଣା ଅନୁଭବ କରୁଛନ୍ତି, ଆଉ ଯଦି ତାଙ୍କ ପାଖରେ ପିଇବା ପାଇଁ ପାଣି ଟୋପାଏ ନଥିବ ତାହେଲେ ସେମାନେ କେଉଁଠିକୁ ଯିବେ, କେଉଁଠୁ ପାଣି ଟୋପାଏ ପାଇବେ, ଆଉ କେମିତି ବଞ୍ଚିବେ? ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ନିଜ ନିଜ ଘର ସାମ୍ନାରେ ଆପଣ କୁଣ୍ଡରେ ପାଣି ରଖନ୍ତୁ, ବାଲକୋନିରେ ଛାତରେ ଚଢ଼େଇମାନଙ୍କ ପାଇଁ ପାଣି ରଖନ୍ତୁ। ଆଉ ଏଇଟା ମୋର ପ୍ରଶାସନକୁ ରିକ୍ୱେଷ୍ଟ କି ଯେଉଁ ମାର୍କେଟ୍ ପ୍ଲେସ୍ ଗୁଡ଼ିକ ଅଛି, କି ଯେଉଁ ଆମର ମୁଖ୍ୟ ରାସ୍ତା ଗୁଡ଼ିକ ଅଛି, ମେନ୍ ରୋଡ୍, ଏନ୍ଏଚ୍ ସାଇଟ୍ ରୋଡ଼ଗୁଡ଼ାରେ ଯେଉଁଠି ଆମେ ଆନିମଲ୍ସ ମାନେ ଅଛନ୍ତି, ଯେଉଁଠିକି ସାଧାରଣ ନାଗରିକମାନେ ଡେଲି ଯାଇକି ପାଣି ସୁବିଧା କରିପାରିବେନି, ମୁଁ ବିଏମ୍ସିକୁ ଅନୁରୋଧ କରିବାକୁ ଚାହୁଁଛି ସେଠି ପାଣିର ବ୍ୟବସ୍ଥା କରିକି, ସେଠି କୁଣ୍ଡର ବ୍ୟବସ୍ଥା କରିକି ରେଗୁଲାରଲି ଯେମିତି ସେଇଟାକୁ ଫିଲ୍ଅପ୍, କ୍ଲିନିଂ ଆଉ ଫିଲ୍ଅପ୍ ହୋଇପାରିବ, ତା ପ୍ରତି ଧ୍ୟାନ ଦିଅନ୍ତୁ। ପଶୁପକ୍ଷୀଙ୍କ ପାଇଁ ବିଏମ୍ସି କରୁଛି ସ୍ୱତନ୍ତ୍ର ବ୍ୟବସ୍ଥା, ଯାହା କେବଳ କାଗଜ କଲମରେ ସୀମିତ। କେବେ ଏମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ସତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।